ଦେଖିପାରୁଥିବେ ଏଇଠି ଚୁନାକୁ ମୁଁ ଗୋଳେଇ ଦେଇଛି ଆଉ ପିଠା ହେଇଗଲାନି ନା ହେଲାନି ସେତେବେଳେ ଗଲା କାଲି କହିଲ ଗଲା କାଲି ନାହିଁ। ହେଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ବହୁତ ହିଁ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୁଁ ତ ଆଜି କେତେଟା ପାଞ୍ଚଟା ବେଳୁ ଉଠି ଯାଇଛି। ଆଉ ଉଠିକିନା ପ୍ରଥମେ ବାସନ ଗୁଡ଼ାକ କାଲିର ଧୋଇଦେଲି। ସେ ଆମର ଟ୍ୟାପ୍ ପାଖକୁ ନେଇକିନା ସେଇଠି ଧୋଇକି ଆଣିଲା ପରେ ତାପରେ ଏ ବାହାରଟା ପୁରା ଝାଡ଼ୁ କରିକି ସଫା କରିଦେଲି। ସେଇଟା ଝାଡ଼ୁ କରିସାରିଲା ପରେ ଏଇଠି ଦେଖିପାରୁଥିବେ ନିଆଁ ଜଳେଇ ଦେଇଛି। ଏବେ ନିଆଁ ଜଳେଇଛି କ'ଣ ପାଇଁ ନା ଆଗେ ପିଠା ବନେଇବି। ହେଉଛି ଚୁନା, ଏଇଟା ହେଉଛି ଚୁନା। ଏଠି ଯେଉଁ କ'ଣ ଚିନି ରଖିଛି, ଏଟାକୁ ମୁଁ ଗୋଳେଇବି ଆଉ ଚିନି ଲୁଣ ସବୁ ଦେଇକି ଗୋଳେଇବି। ତାପରେ ପିଠା ବନେଇବି। ଏପଟେ ତାୱା ରଖିଛି, ତେଲ ଆଣି ଆସେ, ଲୁଣ ଆଣି ଆସେ ରୁମ୍ରେ ରଖିଛି। ଲୁଣ ତେଲଟା କେଉଁଠି ରଖିଛି? ଏଇଠି ପାଣି ରଖିଛି ତେଲଟା। ଯାହାର ପିଠା ଖାଇବାର ଇଚ୍ଛା ଅଛି ଜଲ୍ଦି ଉଠି ପଡ଼। ଆଉ ତାପରେ କହିବ ନାହିଁ ଯେ ମୋତେ ଆଉ ପିଠା ମିଳିଲାନି, ସରିଗଲେ। କିନ୍ତୁ ଶୋଇଲା ପୁଅର ପିଠା ନାହିଁ କୁହନ୍ତି, ମାନେ ଶୋଇଲା ପୁଅର ଭାଗ ନାହିଁ କୁହନ୍ତି ନା, ସେମିତି ତମର ବି ଆଉ ଭାଗ ରହିବ ନାହିଁ। ଆଉ ମୁଁ ଖାଇଦେବି ସବୁ ଆଉ ଦେଖିପାରୁଥିବେ ଏଇଠି ଚୁନାକୁ ମୁଁ ଗୋଳେଇ ଦେଇଛି। ଆଉ ପିଠା ଗୋଟେ ବି ମୁଁ କରିସାରିದ್ದೀನಿ, ଆଉ ଗୋଟେ ତାୱାରେ ପକେଇଛି। ଦେଖନ୍ତୁ କେତେ ବଢ଼ିଆ ଚକୁଳି ପିଠା, ସୁନ୍ଦର ପୁରା। ମୋ ମହାଶୟଙ୍କୁ ଟିକେ ଚକୁଳି ପିଠା ଖାଇବା ପାଇଁ ଭଲ ଲାଗେ ଅଧିକ। ତମେ ଦୁଇଟା କୁଆଡ଼େ ପଳେଇ ଆସିଲ? ଏଇ କୁକୁଡ଼ା ଚିଆଁ ଇଆଡ଼େ ବୁଲିବ ଯେ ତମେ ପିଠା ଖାଇବ? ତମେ ପିଠା ଖାଇବ? ତ ଏବେ ଜୋସ୍ ହେଲା, ମୁଁ ଟିକେ ଉଠିକି ଆଉ ପୋଖରୀ ଆଡ଼େ ଯାଇକି ଏବେ ଆସିଛି। ଗଲା ଖାଲି ଟିକେ ମାନେ ଲେଟ୍ରେ ଶୋଇଥିଲି ତ, ସେଥିପାଇଁ ଲେଟ୍ରେ ଉଠିଛି। ଆଉ ସକାଳୁ ବିରି ତାର ଉଠିକି ପିଠା ବନେଇଲାନି। ଦେଖିପାରୁଥିବେ ଏପଟେ ପିଠା ବନେଇଲାନି ସକାଳୁ। ମୁଁ ଯଦି ତ ପିଠା କହିଦେବି ତମ ନିଦଟା ଭାଙ୍ଗିଗଲା ଆଉ ନା? ସେଇଆ ଭାଙ୍ଗିଛି ନହେଲେ ଆଉ ଏପଟେ ଖରା ବି ହେଇଗଲାନି। ଦେଖିପାରୁଥିବେ ଖରା। ଏଠି ଏବେ ବିଲାତି କାଟି ଦେଇଛୁ, ବିଲାତି ଖଟା ଟିକେ କରିବୁ ଏବେ। ନା ଆଉ କ'ଣ କହୁଛ? କିଛି ତରକାରୀ ନାହିଁ ଆଉ ବିଲାତି ଆଳୁ ଥିଲା ନା। ଓହୋ, ସେଥିପାଇଁ ବିଲାତି ଖଟା ଟିକେ ହେଉଛି ଏବେ। ଆଜି ଆଣିବ ନାଇଁ କି ହାଟରୁ? ଆଣିବା ଶନିବାର ହାଟ। ଏପଟେ ଭଜା ଅଛି, କାଲି ଅଛି ସେଇ ଭଜା ଆଉ ପିଠା ଖାଇବା ଏଇନା। ଏବେ ପକେଇ ଦେଇଛନ୍ତି ପିଆଜ, ଲଙ୍କା ବି ମିଶାନ୍ତି, ତମେ ତ ଖାଉନି ନା। ଆମର ଫାଷ୍ଟ ରୋଷେଇଆ ଏବେ ରୋଷେଇ କରୁଛନ୍ତି। ଦେଖିବା କେମିତି ହଉଛି ବିଲାତି ଖଟା। ମୁଁ ସାଧାରେ କରୁଛି ହେଲା, ମାନେ ସାଧା। କେତେ କ'ଣ ମିଶେଇକି କରନ୍ତି, ଫୁଟଣ କେତେ ଜିନିଷ ଖାଲି ବାସ୍ ଏମିତି ଆଉ। ଆମେ ତ 2 ଜଣ ଖାଇବା ଆଉ କିଏ? ବିଲାତି ପଡିଲା ଏବେ। ହେଇଗଲାନି ନା ହେଲାନି, ସିଝିଲାନି କି? ଆଉ ଟିକେ ହଳଦୀ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଟିକେ ଲୁଣ ସବୁ ପକେଇ ଦେଇଛି। ଚିନି ଟିକେ ପକେଇଦେବି, ତାପରେ ଟିକେ ଫୁଟିଲା ପରେ ହେଇଯିବ। ତ ଏବେ ଆମେ ନଦୀରୁ ଗାଧିକି ପଳେଇ ଆସିଛୁନି। ଆଉ ଡ୍ରେସ୍ ଗୁଡ଼ା ଏପଟେ ସବୁ ଶୁଖେଇ ଦେଇଛୁ। ଆଉ ଏବେ ମୋର ବି ସମୟ ବି ହେଇଗଲାନି, ମୁଁ ମୋର କାମକୁ ଯିବି। ଆଉ ଖରା ତ ବହୁତ ଏବେଠୁ ବହୁତ ବଢ଼ିଗଲାନି। ଧୀରେ ଧୀରେ ଏଇନା ତ ଖରା ମାସ ପହଞ୍ଚିଗଲାନି, ମାନେ ବଢ଼ିବ ଅଲବତ। ଆପଣ ଦେଖିପାରୁଥିବେ ଏଇଠି ଆମ ବାହାରର ଅବସ୍ଥା। ପୁରା ଫୁଲ ପଡିଛି ମୋ ବାହାରେ, ପୁରା ପୁରି କେତେ ବଢିଆ ଦେଖାଯାଉଛି। ସବୁଦିନ ଏତିକି ଲେଖା ପୁରା ପଡ଼ିଥାଏ ପତ୍ର।
ଏବେ ଖରା କମିଗଲାଣି ପୁରା, ଧୀରେ ଧୀରେ ସଞ୍ଜ ହେଇ ଆସୁଛି ନା, ଆଉ ଖରା କମିଯିବ। ଖାଇକି ବାସନ ବି ମାଜି ନାହିଁ, ସେଠି ରଖିଦେଇଛି ସବୁ। ଏଠି ବାଲ୍ଟିରେ ବାସନ ଗୁଡ଼ାକ ରଖିଦେଇଛି। ଆଗେ ବାହାରଟା ଝାଡ଼ୁ କରିଦିଏ, ତାପରେ ହେଉଛି ବାସନ ଗୁଡ଼ାକ ମାଜିବି। ଶୁଭ ସନ୍ଧ୍ୟା। ଆଉ ମୁଁ ଦେଖିପାରୁଥିବେ ପୁରା ବାରଟା ଝାଡ଼ୁ କରିକି ପୁରା ସଫା କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ପୁରା ସଫା। ଆଉ ବାସନ ଗୁଡ଼ାକ ବି ଧୋଇକି ଆଣି ଆସିଲି ଟ୍ୟାପ୍ ପାଖରେ। ଆଉ ଏଇଠି ଦେଖନ୍ତୁ ମୋ କୁକୁଡ଼ା କେମିତି ଖାଉଛି। ତାକୁ ଦେଇ ଦେଇଛି ଚାଉଳ, ସେ ତାର ଖାଉଛି। ମୋର କାମ ସାରି ଦେଇକି ଆମ ବାହାରେ ପୁରା ଚେୟାର ପକେଇକିନା ବସିଛି। ଆଜି ଅନ୍ଧାର ହଉ ରୋଷେଇ କରିବି। ଏଇନାର କ'ଣ ରୋଷେଇ କରିବି ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଆମ ଛୁଆଟା କେମିତି ଖେଳି ବୁଲୁଛନ୍ତି। କେତେ ଛୁଆ ଆମ ଘର ପାଖରେ ଦେଖନ୍ତୁ, ଦେଖିପାରୁଥିବେ ଛୁଆ ଗୁଡ଼ାକ କେମିତି ଖେଳୁଛନ୍ତି, ଲୁଚକାଳି ଖେଳୁଛନ୍ତି ସବୁ। ଫାଇନାଲି ଦେଖନ୍ତୁ ଆମ ମାସେ ଆସିକିରି ଘରେ ପହଞ୍ଚିଗଲେଣି। କ'ଣ ଦେଖିପାରୁନ ଜିନିଷ? ଦେଖିତେ ସାଙ୍ଗ ଦେବି। ବାପରେ ମତେ ତ ଯାହା ଲାଗୁଛି ତମେ ହାଟଟାକୁ ପୁରା ଉଠେଇକି ନେଇ ଆସିଛ ମାର୍କେଟରେ। ଦେଖେଇ ଦିଅ ତମ ଫ୍ୟାସନ କ'ଣ କ'ଣ ଆଣିଛ। ତ ଏବେ ତ ମୁଁ ଢେଙ୍କିଗଡ଼ ମାର୍କେଟରୁ ଫେରିକି ଆସିଲି। ଆଉ ଢେଙ୍କିଗଡ଼ରୁ ମୁଁ କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କୁ ଦେଖେଇବି ଏବେ। 1.5 କିଲୋ, 1.5 କିଲୋରେ 20 ଟଙ୍କା। ସେତେବେଳେ ଗଲା କାଲି କହିଲ ଗଲା କାଲି ନାହିଁ, ମୁଇଁ ତାର ଆଗରେ ପଚାରିଲି ଯେ ପ୍ରଥମେ ସେ ମତେ କହିଲା ଯେ ଆଉ କିଲୋରେ 10, ଆଉ ସେମିତି କହିଥିଲା। ତାର ଆଉ ଥରେ ବେଳେ ସେ ତାର କହୁଛି ଆଉ 1.5 କିଲୋରେ 20। ତାର ମୁଁ କହିଲି ତାକୁ ସେତେବେଳେ ପଚାରିଲି ଆଉ 10 କହିଲ, ଏଇନା 1.5 କିଲୋରେ 20 କହୁଛ ଯେ କହିଲି। ହଁ ସେଇଟା ଟିକେ ନର୍ମାଲ, ଏଇଟା ଟିକେ ଟାଣୁଆ ଟାଣୁଆ ଅଛି କହିଲା ମତେ। ତାପରେ ଆଣିଛି ବାଇଗଣ। ବାଇଗଣ ହେଉଛି 20 ଟଙ୍କା କିଲୋ, ଆଉ ମୁଁ 500 ନେଇକି ଆସିଛି। ଆଉ ଇଏ ହେଉଛି ବନ୍ଧାକୋବି। ବନ୍ଧାକୋବି ଇଏ ହେଉଛି 2ଟାରେ 10। ହଁ ବାସ୍ ସେଇ କଥା, ଡିକିରୁ ଅଧା ଆଣିନି ଆଉ। କାହିଁ ଆଉ କ'ଣ? ବିଲାତି, ଇଏ ହେଉଛି ଲୁଣ, ବିଲାତି କହୁଛି ଲୁଣ, ଲଙ୍କା, ଆଳୁ, ହଳଦୀ, ଲଙ୍କା। ଏଇଟା କ'ଣ? ଇଏ ହେଉଛି ପିଠା। କ'ଣ ଅଛି? ଭୁଲିନି। ଓହୋ, ବରା ସିଙ୍ଗଡ଼ା। ଆଉ ଏ ବସ୍ତାରେ ହେଉଛି ମୁଢ଼ି। ଆଉ ଏଇଟା ପିଆଜ କେଜି ଆଣିଛନ୍ତି। ଏଇଟା ରସୁଣ 250, ସେତିକି ଆଣିଛନ୍ତି ଆଜିର ହାଟରୁ। ତ ଦେଖିପାରୁଥିବେ ଆପଣମାନେ ପୁରା ରାତି ବି ବହୁତ ହେଇଗଲାଣି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।